Welcome back my YouTube channel. ତ ଆଜି ଆମେ ଡିସ୍କସନ୍ କରିବା ଇରେଗୁଲାର ପିରିୟଡ଼। କ'ଣ କରିବା ଦ୍ୱାରା ଆମ ଇରେଗୁଲାର ପିରିୟଡ଼କୁ ରେଗୁଲାର କରିହେବ, ସେହି ବିଷୟରେ ମଧ୍ୟ ଡିସ୍କସନ୍ କରିବା। ସାଧାରଣତଃ ବହୁତ ମହିଳାଙ୍କଠାରେ ଏହି ପ୍ରୋବ୍ଲେମ୍ ଦେଖାଯାଇଥାଏ। କେଉଁ ସବୁ କାରଣ ଯୋଗୁଁ ଆମ ପିରିୟଡ଼ ଇରେଗୁଲାର ହୋଇଥାଏ ଏବଂ ଆମ ପିରିୟଡ଼ ଡିଲେ ହୋଇଥାଏ, କ'ଣ କରିବା ଦ୍ୱାରା ଆମ ପିରିୟଡ଼କୁ ରେଗୁଲାର କରିପାରିବା, କ'ଣ ସବୁ ଘରୋଇ ଉପାୟ ଅଛି, ସେହି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଉ ହଁ, ଯଦି ଆପଣଙ୍କ ପିରିୟଡ଼ ଡେଟ୍ରୁ ଡିଲେ ମଧ୍ୟ ହୋଇଯାଇଥାଏ, ତ କେଉଁ ଉପାୟ ଦ୍ୱାରା ଆମେ ଏଥିରୁ ମୁକ୍ତି ପାଇବା, ସେହି ବିଷୟରେ ମଧ୍ୟ ଡିସ୍କସନ୍ କରିବା। ହଁ ବନ୍ଧୁଗଣ, ଏଇ ଉପାୟଟି ସତ, ମୁଁ ଏହାକୁ ନିଜେ ଟ୍ରାଏ କରିଛି। ଆଉ ହଁ, ଆପଣମାନେ ବି ଟ୍ରାଏ କରନ୍ତୁ ଯଦି ଆପଣଙ୍କ ପିରିୟଡ଼ ଡିଲେ ହୋଇଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରତ୍ୟେକ ମହିଳାମାନଙ୍କ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ପ୍ରୋସେସ୍ ଚାଲିଥାଏ। ଏହି ସାଇକେଲର ରେଞ୍ଜ 21 ଦିନରୁ 45 ଦିନ ମଧ୍ୟରୁ ହୋଇଥାଏ। ପିରିୟଡ଼ ରେଗୁଲାର ହେଲେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପିରିୟଡ଼ ଇରେଗୁଲାର ହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ଦେଖାଯାଇଥାଏ ଏବଂ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ପିରିୟଡ଼ ଇରେଗୁଲାର ହେବାର ପ୍ରୋବ୍ଲେମ୍ ଗୁଡ଼ିକ ହେଲା ଲେଟ୍ ନାଇଟ୍ରେ ଶୋଇବା, ବିଭିନ୍ନ ପ୍ରକାର ଏନଭାୟରମେଣ୍ଟ ଆଣ୍ଡ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ବାହାରେ ମଇଦା ଖାଦ୍ୟ ଖାଇବା, ଇମ୍ବାଲାନ୍ସ ଅଫ୍ ହରମୋନ୍। ବିଭିନ୍ନ ପ୍ରକାର ରିଜନ୍ ଅଛି ପିରିୟଡ଼ ଇରେଗୁଲାର ହେବାର ଏବଂ ଆଡ଼ିକ୍ସନ୍ ଅଫ୍ ଫୋନ୍, ଏହାଦ୍ୱାରା ଆମ ପିରିୟଡ଼ ଇରେଗୁଲାର। ତ ମୁଁ ଆଜି କହିବି ପିରିୟଡ଼ କିପରି ରେଗୁଲାର ହେବ ଓ ପିରିୟଡ଼ ଯଦି ଡିଲେ ହୋଇଯାଏ, କିପରି ଗୋଟେ ଦିନ ବା ୱାନ୍ ଆୱାର ଭିତରେ ଆପଣ ଆପଣଙ୍କ ପିରିୟଡ଼କୁ ଆଣିପାରିବେ, ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ବହୁତ ଜଣ ମହିଳା ଅଛନ୍ତି, ଏହି ପିରିୟଡ଼ ଇରେଗୁଲାର ସକାଶେ ବହୁତ ସମସ୍ୟା ଦେଖାଯାଇଥାଏ, ଯାହାଫଳରେ ମହିଳାଙ୍କର ସଠିକ୍ ଇଭାଲ୍ୟୁସନ୍ ମଧ୍ୟ ହୋଇପାରେ ନାହିଁ। ଏମିତି କିଛି ଉପାୟ ଅଛି ଯାହାକି ବହୁତ ସହଜରେ ଆପଣଙ୍କୁ ଆପଣଙ୍କ ପିରିୟଡ଼କୁ ରେଗୁଲାର କରିପାରିବ। ପିରିୟଡ଼ ଡିଲେ ହେବାର ପ୍ରମୁଖ କାରଣ ଗୁଡ଼ିକ ହେଲା stress, thyroid problem, PCOD, hormonal imbalance। ଏମିତି କିଛି କାରଣ ଅଛି ଯେଉଁଟାକି ଆମ ପିରିୟଡ଼କୁ ଇରେଗୁଲାର କରିଥାଏ। ଆମ ହରମୋନ୍କୁ ବାଲାନ୍ସ କରିବାକୁ ହେଲେ ଆମକୁ ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ, ହାଲକା ଫୁଲକା ଇଭିନିଂ ଆଣ୍ଡ ମର୍ଣ୍ଣିଂ ୱାକ୍ ମଧ୍ୟ କରିବାକୁ ପଡ଼ିବ। ତ ଚାଲନ୍ତୁ, କ'ଣ କଲେ ଆମ ପିରିୟଡ଼ ଆସିଯିବ, ତାହା ସେଇ ଘରୋଇ ଉପାୟଟି ଏବେ ମୁଁ ଆପଣମାନଙ୍କୁ କହିବି। ପ୍ରତ୍ୟେକ ଦିନ ଆପଣ ଆପଣମାନଙ୍କ ଲଞ୍ଚରେ ଗୋଟେ ଏଗ୍କୁ ଏଡ଼୍ କରନ୍ତୁ, ମାନେ ଅଣ୍ଡାକୁ ଏଡ଼୍ କରନ୍ତୁ, ଯାହାକି ଆପଣମାନଙ୍କ ଅଣ୍ଡା ହେଉଛି ଏକ ଗରମ ପଦାର୍ଥ ଯାହାକି ଆମ ପିରିୟଡ଼କୁ ଆଣିବାରେ ସାହାଯ୍ୟ କରିଥାଏ। ଏହା କେବଳ ନନଭେଜ୍ ମାନଙ୍କ ହିଁ ପସିବଲ୍ ହୋଇଥାଏ। ତ ଭେଜିଟେରିଆନ୍ ମାନଙ୍କ କ'ଣ କରିବେ? ତ ମୁଁ ଏମିତି ଏକ ଘରୋଇ ଉପାୟ କହିବି ଯାହାକି ବୋଥ୍ ନନଭେଜ୍ ଆଣ୍ଡ ଭେଜିଟେରିଆନ୍ ମାନଙ୍କ ପାଇଁ ସୁବିଧାଜନକ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ସେଇ ଘରୋଇ ଉପାୟଟି କ'ଣ। ଅଦାକୁ ଛେଚି ଗୋଟେ ଗ୍ଲାସ୍ରେ ପାଣି ନେଇ ପାନରେ ଗରମ କରିବେ ଓ ତାକୁ ଏତିକି ସମୟ ଯାଏଁ ଫୁଟାଇବେ, ଯେତିକି ସମୟ ଯାଏଁ ସେହି ପାଣିର କଲର୍ ଚେଞ୍ଜ ନ ହେଇଛି। ପାଣିର କଲର୍ ଚେଞ୍ଜ ହେବା ପରେ ଏହାକୁ ଛାଣି ଆଣି ଏହାକୁ ପିଇବେ। ଏମିତି କରିବା ଦ୍ୱାରା ଆପଣଙ୍କର ଲୋୟର୍ ଆବଡୋମେନ୍ର ବ୍ଲଡ଼ ସାର୍କୁଲେସନ୍ ଇନକ୍ରିଜ୍ ହୋଇଥାଏ ଓ ଆପଣଙ୍କୁ ପିରିୟଡ଼କୁ ରେଗୁଲେଟ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏମିତି କରିବା ଦ୍ୱାରା ଆପଣ ଆପଣଙ୍କ ପିରିୟଡ଼କୁ ଗୋଟେ ଘଣ୍ଟା ବା ଗୋଟେ ଦୁଇ ଦିନ ମଧ୍ୟରେ ଆଣିପାରିବେ। ଦ୍ୱିତୀୟ ଉପାୟଟି ହେଲା, କିଛି ଡାଲଚିନି ପାଉଡ଼ରକୁ ନେବେ, ସେଥିରେ କିଛି ଗରମ ପାଣି ମିଶାଇକି ତାହାକୁ ପିଇବା ଦ୍ୱାରା ଏହା ଆମ ବଡ଼ିକୁ ବ୍ଲଡ଼ ସାର୍କୁଲେସନରେ ସାହାଯ୍ୟ କରିଥାଏ ଏବଂ ଆମ ପିରିୟଡ଼କୁ ରେଗୁଲେଟ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ପିରିୟଡ଼କୁ ନେଇକି। ଆପଣଙ୍କ ପିରିୟଡ଼ ଯଦି ଡିଲେ ହେଉଥାଏ, ଆପଣଙ୍କ ପିରିୟଡ଼ ଯଦି ଇରେଗୁଲାର ହେଇଥାଏ, ତାହେଲେ ଏହିଭଳି ସହଜ ଘରୋଇ ଉପାୟ ଦ୍ୱାରା ଆପଣ ଆପଣଙ୍କ ପିରିୟଡ଼କୁ ରେଗୁଲାର କରିପାରିବେ। ତ ଯଦି ଆମ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।